ମୋ ପ୍ରିୟର ସାଙ୍ଗମାନେ ଆପଣମାନେ ତ ଏଇ ଫେସ୍‌କୁ ଆଗରୁ ବହୁତ ଥର ଦେଖିଥିବେ। ମୋତେ ବାଡ଼ି ଆଡ଼ୁ ଆବାଜ ଆସିଲା। ମୁଁ ଯାଇକି ଦେଖିଲା ବେଳକୁ ମମି କ'ଣ ଛିଡ଼ା ହେଇକି ଚିନ୍ତା କରୁଛନ୍ତି। ପଚାରିଲି ମମି କ'ଣ ଚିନ୍ତା କରୁଛନ୍ତି? ମମି କହିଲେ ଆଗ ଥର ଯୋଉ ବର୍ଷା ହେଇଥିଲା ତ କୁଆପଥର ପଡ଼ିଥିଲା ଯୋଉଥିପାଇଁ କି ଆମ ବାଡ଼ିର ବହୁତ ସାରା ବିଲାତି ନଷ୍ଟ ହେଇଗଲା। ବାଡ଼ିରେ ଆମର ବିଭିନ୍ନ ପ୍ରକାରର ପରିବା ଲଗା ହେଇଛି ତ ଆମକୁ ମାର୍କେଟରୁ ପରିବା ଜମା ବି କିଣିବାକୁ ପଡ଼େନି। ବିଲାତି ତୁଳୁ ତୁଳୁ ନଜରଟା ଯାଇକି ପଡ଼ିଥିଲା ବୋଇତାଳୁ ଉପରେ। ତ ମମି କହିଲେ ଗୋଟେ ବୋଇତାଳୁ ବଡ଼ଟେ ହେଇଛି କାଟି ପକା। ତ ମୁଁ ଦାଆଟେ ଆଣିକି ବୋଇତାଳୁକୁ କାଟି ପକେଇଥିଲି। ଏଇଟା ଛୋଟ ବୋଇତାଳୁ କିନ୍ତୁ ଆଠୁ ବି ବଡ଼ ବୋଇତାଳୁ ଆଗରୁ ହଉଥିଲା ଯୋଉଗୁଡ଼ାକି ସବୁ ପଚି ଯାଉଥିଲା। ଏଇଟା ଗୋଟେ ମାତ୍ର ରହିଛି ଆଉ ଏତିକି ପରିବା ଆମ ବାଡ଼ିରୁ ବାହାରିଥିଲା। ହଠାତ୍ ଉପରୁ କିଏ ମା ବୋଲି ଡାକିଲା, ଚାହିଁଲା ବେଳକୁ କାକା ତାଙ୍କର ନାଡ଼ି ତୁଳୁଥିଲେ ଉପରେ ମୋ ସହିତ କଥା ହଉଥିଲେ। ଆଉ ଆମେ ଏବେ ପରିବା ନେଇକି ଶାଶୁ ବୋହୂ ଘରକୁ ଚାଲିଲୁ। ଆପଣମାନଙ୍କୁ ଯଦି ମୋ ବାଡ଼ିର ଲଙ୍ଗ ଭିଡ଼ିଓ ଦରକାର କମେଣ୍ଟ କରିବେ ନିଶ୍ଚିତ। ତ ମୁଁ ଏବେ ଲୁଗା ଧୋଇକି ପଳେଇ ଆସିଲି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।